ଷ୍ଟାଡିୟମ ନବୀନ ପଟ୍ଟନାୟକର ଭାରତ ମାନେ ଆମ ଦେଶକୁ ଏକ ଦାନ ବିଶ୍ୱାମଣ୍ଡଳ ନାଁରେ ଯେଉଁ ରାଉରକେଲା ଷ୍ଟାଡିୟମଟା ହକି ଷ୍ଟାଡିୟମ ହେଲା କମ୍ ବଡ଼ କଥା ନୁହଁ ତେଣୁ ସେ ଦୃଷ୍ଟିରୁ କ୍ରୀଡ଼ା କ୍ଷେତ୍ରରେ ନବୀନବାବୁ ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାର କ୍ରୀଡ଼ାବିତ ଯୁବକ ଯୁବତୀମାନେ ଏଥିରେ ଉତ୍ସାହିତ ଖାଲି ହେଇନାହାନ୍ତି ଗୋଟେ କ୍ରୀଡ଼ା ମନୋଭାବ ସମସ୍ତ ପ୍ରତି ଆପଣ ଖେଳନ୍ତି ମୁଁ ପିଲାଦିନେ ସ୍କୁଲରେ ପଢ଼ିଲା ବେଳେ ଫୁଟବଲ୍ ଖେଳୁଥିଲି ନା ଆଉ କ'ଣ ସେତେବେଳେ ଆମ ବୟସ ବେଳେ ଏତେ ଖେଳ କେଉଁଠି ଥିଲା ଫୁଟବଲ୍ ଖେଳୁଥିଲେ ହଁ ସ୍କୁଲରେ ଫୁଟବଲ୍ ଖେଳ ହୋଇ ସବୁ ଟୁର୍ଣ୍ଣାମେଣ୍ଟ କରୁ ହଉ ଆସନ୍ତୁ ଟିକେ ବାହାରକୁ ଯିବା ହକି ଷ୍ଟିକ୍ ଗୋଟେ ଧରନ୍ତୁ ଆପଣ ଆଜି କେବଳ ଓଡ଼ିଶା ଖେଳୁନାହିଁ ଭାରତ ଖେଳୁଛି ଭାରତ ସାଙ୍ଗରେ ବିଶ୍ୱ ବି ଖେଳୁଛି ଏବଂ ଏ ହକି ଖେଳକୁ ଓଡ଼ିଶାରେ ଏକ ପାରମ୍ପରିକ କ୍ରୀଡ଼ା ହେଲେ ମଧ୍ୟ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ନେଇ ବିଶ୍ୱସ୍ତରରେ ଉପସ୍ଥାପିତ କରାଇଛନ୍ତି ରାଜନୀତି ମୈଦାନରେ ଖେଳିବା ଆଉ ପଡ଼ିଆରେ ଖେଳିବା କେଉଁଟା କଷ୍ଟ ପଡ଼ିଆରେ ଖେଳିବାଟା ତ ଅଭ୍ୟାସଗତ କଥା ତା ଦେହରେ ଆନନ୍ଦ ଥାଏ ଆଉ ରାଜନୀତି ଖେଳଟା ତ ଆଜିକେ ଆଜି ଯେଉଁ ସ୍ତରରେ ପହଞ୍ଚିଲାଣି ସେ ତ ଏତେ ଦୂଷିତ ହୋଇଗଲାଣି ସେ ରାଜନୀତି ରହିଲେ ସେଠି ସବୁ ଖେଳ ଧୋଇ ହେଇଯିବ କଳିଙ୍ଗର ଆଉ ଜଣେ ଯୋଦ୍ଧା ହକି ପଡ଼ିଆକୁ ଓହ୍ଲାଇବେ ହକି ଷ୍ଟିକ୍ ଧରି ସେ ଆଉ କେହି ନୁହନ୍ତି ସେ ଆମ ଅତି ପ୍ରିୟ ଆମ ସମସ୍ତଙ୍କର ଅତି ନିଜର ଖୁବ୍ ଜଣାଶୁଣା ଦାମ ରାଉତ ଖେଳିବେ ଆଜି ବହୁତ ଆପଣ ଯିବେ ନା ନାହିଁ ଦେଖିବାକୁ ନିଶ୍ଚୟ ଯିବାକୁ ଇଚ୍ଛା ମୁଁ ଟିକେ ଅସୁସ୍ଥ ଅଛି ତଥାପି ଯିବା ପାଇଁ ନିଶ୍ଚିତ କରିଛି ଏ ଖେଳରେ ଦେଶ ବିଦେଶରୁ ଅନେକ ଖେଳାଳି ଆସିବେ ଭୁବନେଶ୍ୱରକୁ ରାଜଧାନୀକୁ ସଜେଇ ଦିଆହେଇଛି ରଙ୍ଗ ବେରଙ୍ଗରେ ଚିତ୍ରରେ ତୁଳିରେ ଏବଂ ଚିତ୍ରରେ ଛବିରେ ଅନେକ ପ୍ରକାର ସଜା ହେଇଛି ରାଜଧାନୀରେ ଧୂଳି ଟିକେ ବି ନାହିଁ କ'ଣ କହିବେ ଆପଣ କେବଳ ରାଜଧାନୀ ନୁହେଁ ସାରା ଓଡ଼ିଶା ବିଶେଷ କରି ରାଉରକେଲା ସହରକୁ ଏକ ଦର୍ଶନୀୟ ସ୍ଥାନରେ ପରିଣତ କରାଯାଇଛି ପୁରୀ ବେଳାଭୂମିକୁ ଏତେ ସୌନ୍ଦର୍ଯ୍ୟମୟ କରାଯାଇଛି ଯେ ଦେଶ ବିଦେଶରୁ ଆସୁଥିବା ଖେଳାଳିମାନେ ସେଠି ବିମୁଗ୍ଧ ହୋଇଯାଉଛନ୍ତି ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ଯେଉଁଠି ଦେଖନ୍ତୁ ଓଡ଼ିଶାର ସଂସ୍କୃତି ଓଡ଼ିଶାର କଳା ସବୁଠେଇ ବିଦ୍ୟମାନ ଧନ୍ୟବାଦ ଆପଣ ହକି ପାଇଁ ଏତେ ବଢ଼ିଆ ବଢ଼ିଆ କଥା କହିଲେ ଉତ୍ସାହ ଦେଲେ ଏବଂ ମୁଁ ଭାବୁଛି ଆପଣଙ୍କ କଥା ଶୁଣିକରି ହକି ପ୍ରେମୀମାନେ ଆହୁରି ଉତ୍ସାହିତ ହେବେ ଏନକରେଜ୍ ହେବେ ଏବଂ ହକି ଖେଳକୁ ଉତ୍ସାହ ଦେବେ ଆଉ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି ଯଦି ଇଣ୍ଡିଆ ଜିତିବ ସବୁ ପ୍ଲେୟାରମାନଙ୍କୁ କୋଟିଏ ଲେଖା ଟଙ୍କା ଦିଆଯିବ ଏତେ ଏକ ଅଭିନବ ପ୍ରୟାସ ଘୋଷଣା ଆପଣ ଜାଣିଛନ୍ତି ଯଦି କ୍ରିକେଟ୍ ଖେଳର କ୍ରେଜ୍ ଏତେ ବେଶୀ ହେଇଛି ଏଇ ଯେଉଁ କ୍ରିକେଟ୍ ଖେଳାଳିମାନେ ସବୁ ନିଲାମ ହେଉଛନ୍ତି ସେ କୋଟି କୋଟି ଟଙ୍କାରେ ହେଉଛନ୍ତି ଏବଂ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ବର୍ତ୍ତମାନ ନବୀନବାବୁଙ୍କ ଶାସନରେ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିଛି ଆମେ ଏକ ପଛୁଆ ରାଜ୍ୟ ହେଇନାହୁଁ ବିକଶିତ ହେଇଛୁ ତେଣୁ ଗୋଟେ ଆନ୍ତର୍ଜାତିକ କ୍ରୀଡ଼ାକୁ ସେ ପ୍ରୋତ୍ସାହନ ଦେବାକୁ ଯାଇ ଯଦି ବିଜେତାମାନଙ୍କୁ କୋଟିଏ ଲେଖା ଟଙ୍କା ଦିଅନ୍ତି ପୁରସ୍କାର ସେ ଓଡ଼ିଶା ପ୍ରତି ଏକ ଆଉ ଏକ ଗୌରବ ଆଣିବ